ଇଂଲଣ୍ଡର ସିଟି ଅଫ୍ ବାଥ୍ ସହରରେ ବେଶ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଥିଲା। ସିଟି ଅଫ୍ ବାଥ୍ରେ ଜଗନ୍ନାଥ ମନ୍ଦିର ଦୁଇ ଦିନ ଧରି ଚାଲିଥିବା ଏହି ଉତ୍ସବରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜା ସହ ମକର ଚାଉଳ ଏବଂ ଧନୁମା ଭୋଗ କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଦେଶରେ ମଧ୍ୟ ବେଶ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ଓଡ଼ିଶାର ଏହି ପର୍ବ। ଏହା ସହ ଅନ୍ୟ ସମ୍ପ୍ରଦାୟର ପ୍ରବାସୀ ଭାରତୀୟମାନେ ପୋଙ୍ଗଲ, ଉତ୍ତରାୟଣ, ଲୋରି, ପୁଷ ସଂକ୍ରାନ୍ତି, ଖିଚୁଡ଼ି, ପ୍ରଭା ଆଦି ପର୍ବ ପାଳନ କରିଛନ୍ତି। ଇଂଲଣ୍ଡର ସିଟି ଅଫ୍ ବାଥ୍ ସହରରେ ବେଶ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଥିଲା। ସିଟି ଅଫ୍ ବାଥ୍ର ଜଗନ୍ନାଥ ମନ୍ଦିର ଦୁଇ ଦିନ ଧରି ଚାଲିଥିବା ଏହି ଉତ୍ସବରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜା ସହ ମକର ଚାଉଳ ଏବଂ ଧନୁମା ଭୋଗ କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଦେଶରେ ମଧ୍ୟ ବେଶ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ଓଡ଼ିଶାର ଏହି ପର୍ବ। ଏହା ସହ ଅନ୍ୟ ସମ୍ପ୍ରଦାୟର ପ୍ରବାସୀ ଭାରତୀୟମାନେ ପୋଙ୍ଗଲ, ଉତ୍ତରାୟଣ, ଲୋରି, ପୁଷ ସଂକ୍ରାନ୍ତି, ଖିଚୁଡ଼ି, ପ୍ରଭା ଆଦି ପର୍ବ ପାଳନ କରିଛନ୍ତି। ଏହାର ବିଶେଷ ଆକର୍ଷଣ ଥିଲା ଗୁଡ଼ି ଉଡ଼ା ପ୍ରତିଯୋଗିତା। ଓଡ଼ିଶା ସହ ରାଜ୍ୟର ପ୍ରବାସୀମାନେ ରଙ୍ଗବେରଙ୍ଗର ଗୁଡ଼ି ଉଡ଼ାଇ ମଜା ନେଇଥିଲେ।